ଆଜି ଯେଉଁ ରଘୁବର ଦାସ ମହାମହିମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କଲେ ଇଏ ନିଶ୍ଚିତ ରୂପେ ଆମେ ସମସ୍ତେ ଆଶାବାଦୀ, କାରଣ ଅନେକ ଅନୁଭବର ଅଧିକାରୀ ସେ ନିଜର ରାଜନୈତିକ ଜୀବନ ଏକ ସାଧାରଣ ଜାମସେଦପୁର ଟାଟାର ଏକ ମାନେ ଟାଟା ଲୌହ କାରଖାନାର ଜଣେ ମଜଦୁର ଭାବରେ ସେ ତାଙ୍କର କ୍ୟାରିୟର ଆରମ୍ଭ କରି ଇଏ ଗ୍ରହଣ ପୂର୍ବରୁ ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଏବଂ ଆଜି ଶପଥ ଗ୍ରହଣ ପୂର୍ବରୁ ଭୁବନେଶ୍ୱରର ଅଧିଷ୍ଠାତ୍ରୀ ଦେବୀ ଭୁବନେଶ୍ୱରୀ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ସାରି ଇଏ ସନାତନର ଆସ୍ଥା ବିଶ୍ୱାସକୁ ପ୍ରତିପାଦିତ କରିଛନ୍ତି। ନିଶ୍ଚିତ ରୂପେ ଓଡ଼ିଶା ଏ ମହାମହିମ ରାଜ୍ୟପାଳଙ୍କର ସେବାରେ ନିଶ୍ଚିତ ରୂପେ ସାଧାରଣ ଜନତା ଉପକୃତ ହେବେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।